ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ବିନା ମାଟିରେ ଗଛ ଲଗେଇବେ, ଧନିଆ ଗଛ, ମୂଳା ଗଛ କେମିତି ବିନା ମାଟିରେ ଲଗାଉଛି ଦେଖନ୍ତୁ। ଏଇ ସେଇ ଯେଉଁ ମାଟିଟା ମିକ୍ସ ହେଇଛି, ଏସବୁ ଅଗାଡ଼ି, ବର୍ମି କମ୍ପୋଷ୍ଟ, ସିଓଡି ଆଉ ହେଲା ଏନପିକେ ଆଉ ଲିମ୍ ଖଲି, ସୋରିଷ ଖଲି, ଏମିତି ସବୁ ମିଶିଛି। ଅଳ୍ପ ମାଟି ମିଶିଛି ଆଉ ଅଗାଡ଼ି କିନ୍ତୁ ବହୁତ ଦିଆହେଇଛି। କିନ୍ତୁ ତାପରେ ଆପଣମାନେ ଯଦି ଗ୍ରୋ ବ୍ୟାଗ୍ରେ ଭର୍ତ୍ତି କରିବେ, ତା ତଳେ କିଛି ଶୁଖିଲା ପତ୍ର ଦିଆହେବ, ତାପରେ ଏମିତି ମାଟି ସବୁ ପ୍ରସ୍ତୁତ ହେବ। ମାଟି ଉପରେ ଯେଉଁଥିରେ ଉଠିବ ମୂଳା, ସେଇଥିରେ କୋକୋପିଟ୍ ଟିକେ ଅଧିକ ଦିଆହେଇଛି। ଏଇଟା ଅର୍ଗାନିକ୍ ବଜାର ଏଇସବୁ ଆମର ମଞ୍ଜି ଆସିଥିଲା। ଅର୍ଗାନିକ୍ ବଜାର ମଞ୍ଜି କିଛି ବି ମାନେ ମାଡ଼ ଖାଏନି, ସବୁ ଗୋଟିଏ ଗୋଟିଏ ଗଛ ତା'ର ଉଠିଯାଏ, ଗୋଟିଏ ବି କିଛି ଖରାପ ହୁଏନି। ଆକୁ ମୂଳା ଗଛ ପୋତୁଛି, ତାକୁ 3 ଇଞ୍ଚ ମାପରେ ସବୁ ମୂଳା ମଞ୍ଜି ପୋତା ହେବ। ତାପରେ ସେ ମଞ୍ଜି ପୋତି ସାରିଲା ପରେ ତାପରେ ତା ଉପରେ କିଛି ବର୍ମି କମ୍ପୋଷ୍ଟ ଦିଆଯିବ। 3 ଇଞ୍ଚ ମାପରେ ପୋତିଲେ କାହିଁକି ନା ମୂଳା ଗୁଡ଼ା ଠିକ୍ ଭାବରେ ବଢ଼ିବ। ଆଉ ବେଶୀ ନୁହଁ, ଗୋଟେ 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 ମଞ୍ଜି ସବୁ ପଡ଼ିଛି। ତାପରେ କିଛି ବର୍ମି କମ୍ପୋଷ୍ଟ ଦେଇକିରି ତାକୁ ଫିଲଅପ୍ ହେବ ଗାତ। ଆଉ ହେଲା ଧନିଆ ମଞ୍ଜିର ଗୋଟେ ବି ସେମିତି ବି ଗୋଟେ ବ୍ୟାଗ୍ ପ୍ରସ୍ତୁତ ହେଇଛି। ତଳେ ଶୁଖିଲା ପତ୍ର ଦିଆହେଇଛି ଆଉ ଯେଉଁ ମିକ୍ସ ହେଇଥିଲା ସବୁ ମାଟି, ଅଗାଡ଼ି ଏସବୁ ମିକ୍ସ ହେଇଥିଲା, ତାକୁ ବି ଗୋଟିଏରେ ଭର୍ତ୍ତି ହେଇଛି। ଏଠି ଦେଖନ୍ତୁ, ବର୍ମି କମ୍ପୋଷ୍ଟ ସବୁଥିରେ ଦିଆହେଉଛି। ଏଇଟା ହେଲା ପାଳଙ୍ଗ କିଛି ଦିଆହେଲା। ବର୍ମି କମ୍ପୋଷ୍ଟ ଉପରେ ଦିଆହେଇଛି, ତାପରେ ପାଳଙ୍ଗ ମଞ୍ଜି ପଡ଼ିଛି, ତା ଉପରେ ପୁଣି ବର୍ମି କମ୍ପୋଷ୍ଟ ପଡ଼ିଲା। ଏ ଧନିଆକୁ ଏମିତି ରଗଡ଼ ଦେଲେ, ଦି ଦି ଫାଳ କରିଦେଇକି ଧନିଆ ମଞ୍ଜିକି ପକାଇଲେ ଭଲ ଜଲ୍ଦି ହିଁ ଗଛଟା ଉଠିଯାଏ। ମୋର 8 ଦିନରେ ଗଛ ସବୁ ଉଠିଯାଇଛି। ଧନିଆ ଗଛ, ପାଳଙ୍ଗ ଗଛ ଜଲ୍ଦି ଉଠିଛି, ମୂଳା ଗଛଟା, ତାପରେ ପାଳଙ୍ଗ ଗଛ ଉଠିଛି, ତାପରେ ଧନିଆ ମଞ୍ଜିଟା 10 ଦିନରେ ଉଠିଛି, ଦେଖେଇବି। ଆ ଉପରେ କିଛି ବର୍ମି କମ୍ପୋଷ୍ଟ ପକାଇ ଦେଇକି ଭଲ ଭାବରେ ଥାପିଦେବା, ପାଣି ଅଳ୍ପ ଅଳ୍ପ ଛିଞ୍ଚିଦେବା। କାହିଁକିନା ବହୁତ ଶୀତ ପଡ଼ୁଛି, ବେଶୀ ପାଣି ଦେଲେ ଥଣ୍ଡାରୁ ଗଛ ଭଲ ଉଠିବନି। ସେଥିଲାଗି ଆ ଦେହରେ ବର୍ମି କମ୍ପୋଷ୍ଟ ଦେଇକିରି ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଇକିରି ତାକୁ ରଖିଦେବା। ଦେଖନ୍ତୁ, ଏ ମୂଳା ଗଛ ମୋର, ଏ ଧନିଆ ଗଛ ଏଇଟା। ଦେଖନ୍ତୁ, ମୂଳା ଗଛ କେତେ ବଡ଼ ବଡ଼ ହେଇଛି। 10 ଦିନର ମୁଁ ଦେଖାଉଛି ଭିୟୁଟା। ଏଇଟା ମୋର ପାଳଙ୍ଗ।